କ'ଣ ଖାଉଛ? କେଉଁ ମିକ୍ସଚର୍? ରାଗ? ହଉ ଖାଅ, କିଛି ନାହିଁ ହେଲା, କିନ୍ତୁ ରାତିରେ ସୁଗନ୍ଧମୟ ବାଷ୍ପ ଛାଡ଼ିବନି। ମଧୁର ଦାନ ଦାନ ନା ପାନ। ଟାଇମ୍ ହେଉଛି ସକାଳ 7:45। ଏଠି 2টা ବ୍ୟାଟେରୀ ଚାର୍ଜ ହେଉଛି, ଏଠି 1টা ବ୍ୟାଟେରୀ, ଏଠି 3টা ବ୍ୟାଟେରୀ, ଏଠି ଆଉ 2টা ବ୍ୟାଟେରୀ ଅଛି। ଏସବୁ ବ୍ୟାଟେରୀ ହେଲା, ସବୁ କ୍ୟାମେରାର ବ୍ୟାଟେରୀ ସବୁ ଚାର୍ଜ ହେଉଛି। ମସ୍ତ ଧୂଆଁ କରିଦେଇଛି ବୋଉ, ଆଉ ବଢ଼ିଆ ଝୁଣା ଧୂପ ଦେଇଦେଇଛି, ଆଉ ବଢ଼ିଆ ବାସ୍ନା ହେଉଛି। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ କେମିତି ଅଛୁ? ସବୁ ଭଲ ଅଛୁ ତ? ସେମ୍ ଭଲ ତ। ତ ଆଜି ହେଉଛି ସୋମବାର, ଆଉ ଟାଇମ୍ ହେଇଛି ବର୍ତ୍ତମାନ କେତେଟା ହେଉଛି? ହଁ ଟାଇମ୍ ହେଇଛି ବର୍ତ୍ତମାନ 8:30। ଆଉ ବୋଉର ମୋର ଏବେ ବାହାରିଛୁ ମା କଟକ ଚଣ୍ଡୀଙ୍କ ମନ୍ଦିର। କ'ଣ ସେଣ୍ଟ ମାରୁଛୁ ବି, କି ବାସ୍ନା ହେଉଛି? ବାବୁରି ମାନେ ଯୁଆଡ଼େ ଯିବୁ ତୋର ସେଣ୍ଟ ଟିକେ ହେଲେ ନିହାତି ଦରକାର। ନାହିଁ ବାସ୍ନା ଟିକେ ହେଲେ ତ ଭଲ ଲାଗେ ଆଉ। ମୁଁ ତ ଆଗରୁ କହିଲି ମୋ ବୋଉକୁ ବାସ୍ନା ବହୁତ ପସନ୍ଦ, ନାହିଁ ଖାଲି ପରଫ୍ୟୁମ୍ ଖାଲି ଖାଲି ଗିଫ୍ଟ କଲେ ବହୁତ ଖୁସି ହୁଏ। ତ ବର୍ତ୍ତମାନ ମାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ତ ଭିତରେ ତ କିଛି କ୍ୟାମେରା ଫ୍ୟାମେରା ଆଲାଉ ନାହିଁ ନା, ତ ଭିତରେ ଜିନିଷ କିଛି ଦେଖେଇ ପାରିବିନି, ଯାଏ ମାଙ୍କ ଦର୍ଶନ କରିକି ଆସେ ଆଉ। ତ ମାଙ୍କ ପାଖରେ ପୂଜା ସରିଲା, ମାଙ୍କର ଦର୍ଶନ ସରିଲା, ପାଖରେ ଗୋଟେ ବଢ଼ିଆ ବିନା ପେଜର ଗୋଟେ ବଢ଼ିଆ ଜଳଖିଆ ଦୋକାନ ଅଛି, ମାନେ ଜଳଖିଆଟା ଏକଦମ ବଢ଼ିଆ ଲାଗେ, ତ ସେଇଠି ଏବେ ଟିକେ କ'ଣ ଖାଇଦେବା ବୋର ମୋର, ତା'ପରେ ଯିବା ଆଉ। ତ ମୋର ଏଠି ସବୁବେଳେ ଫିକ୍ସ ଥାଏ, ମୁଁ ଯେତେବେଳେ ଆସେ ଏଠି 2টা ସିଙ୍ଗଡ଼ା ଗୋଟେ ଚା ଗୋଟେ ପିଇଯାଏ। ଆମର ସିଙ୍ଗଡ଼ା 2টা ଆସିଯାଇଛି, ସବୁ ସମ୍ପୂର୍ଣ୍ଣ ବିନା ପିଆଜ ଶୁଣରେ, ଚା ବି ପଳେଇଲା, ପିଇଦେବା ଆଉ। ତୁ କିଛି ଖାଇବୁନି, ଖାଲି ଚା ପିଇବୁ ଭାଇ, କାଲି ଚା ଦେଇଦିଅ। ସିଙ୍ଗଡ଼ା ସାଙ୍ଗରୁ ଚାହାର ମଜାଟା, ଟିକେ ରାଗ ଟିକେ ମିଠା। ବେଳେବେଳେ ଆପଣମାନେ ଖେଳ ଦେଖି ବହୁତ ବୋରିଂ ଲାଗେ, ତ ଆପଣ କ'ଣ କରନ୍ତି ନା ପ୍ରେଡିକ୍ଟ ବି କରନ୍ତି, ପ୍ରେଡିକ୍ଟ କଲେ ବହୁତ ଖୁସି ବି ଲାଗେ। ବର୍ତ୍ତମାନ ଆପଣ ପ୍ରେଡିକ୍ଟ କରିପାରିବେ IPL ଡିଫରେଣ୍ଟ ଚମ୍ପିଅନସିପ୍ ଉପରେ, ଆପଣ ଖାଲି ଏହି ଗେମ୍ ନୁହେଁ ଆହୁରି ଅନ୍ୟ ଗେମ୍ ବି ସେଥିରେ ବି ଚାହିଁଲେ ଆପଣ ପ୍ରେଡିକ୍ଟ କରିପାରିବେ। ଏହା ଏକ ଭରସା ଯୋଗ୍ୟ ଆପ୍ ପରି ମ୍ୟାଚ୍, ବାକି ଏଠାରେ ବହୁତ ସାରା ଗେମ୍ ଅଛି, ଫୁଟବଲ ଅଛି, ଟେବୁଲ ଟେନିସ୍ ଅଛି, ବହୁତ ମଜାଦାର ଗେମ୍ ଅଛି। ପରି ମ୍ୟାଚ୍ ହେଉଛି ପୁରା ଲିଗାଲ ଆପ୍, ଏଠି ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ବି ବହୁତ କମ୍, ଆଉ ୱିଡ୍ରୋଏଲ୍ ବି ବହୁତ ସହଜ, ଆଉ କଷ୍ଟମର ସପୋର୍ଟ ଅଛି 24/7। ଏହାର 27 ବର୍ଷର ହିଷ୍ଟ୍ରି ଅଛି ଟପ୍ ସ୍ପନ୍ସରସିପ୍ ହିସାବରେ, ତ ଆପଣ ଚାହିଁଲେ ଏହାକୁ ବହୁତ ବିଶ୍ୱାସ କରିପାରିବେ। ତ ପରି ମ୍ୟାଚ୍ ଗୋଟେ ଫିଚର ଆରମ୍ଭ କରିଛି ଫ୍ରି କ୍ୟାସବ୍ୟାକ୍ ୟୁଜରଙ୍କ ପାଇଁ, ତ ଏଥିରେ ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ଡେଲିଷ୍ଟେନ୍, ତ ଆପଣ ପ୍ରେଡିକ୍ଟ କରିପାରିବେ କବାଡ଼ି ମ୍ୟାଚ୍ରେ ଯେଉଁଠି ବହୁତ ଉପାୟ ଅଛି ପରି ମ୍ୟାଚ୍ରେ। ଆପଣ ଯଦି ଗୁଗୁଲ ଯାଇକି ପରି ମ୍ୟାଚ୍ ଟାଇପ୍ କରିକି ରେଜିଷ୍ଟର କଲେ ତାହେଲେ ଆପଣଙ୍କୁ ମିଳିବ 15,000 ୱେଲକମ୍ ବୋନସ୍। ବର୍ତ୍ତମାନ ଦର୍ଶନ ସରିଲା, ଖିଆପିଆ ବି ସରିଗଲା, ଏବେ ଯାଉଛ ମଙ୍ଗଳବାର ଘରୁ ଟିକେ ଯିବା, କାମ ଦାମ ଛୋଟ ମୋଟ କାମ ଦାମ ସାରିଦେବା ଆଉ। ବର୍ତ୍ତମାନ ବୋଉ ଏଠି ପରିବା ନେଉଛି, ଷ୍ଟାଡିୟମ୍ ରୋଡ଼ ପାଖରେ ପରିବା ନେଉଛି ଆଉ। ପରିବା ରେଟ୍ ତ ଯାହା ହେଲାଣି, ମୁଣ୍ଡ ଟେନସନ୍ ପୁରା, କ'ଣ ଖାଇବ? ଡେଲି ସୋୟାବିନ ତରକାରୀ କରି ଖାଅ ଆଉ, କ'ଣ କରିବ? ଏଇଠି ମୁଁ ଠିଆ ହେଇଛି ଆଉ। ଏବେକା ଟାଇମ୍ରେ 500 ଟଙ୍କା ହେଲେ ବି ପରିବା ବ୍ୟାଗ୍ ଗୋଟେ ଫୁଲ୍ ହେଇପାରୁନି, ଏତେ ପରିସ୍ଥିତି ଖରାପ, କ'ଣ କହିବ? ମାନେ ଏଇ ସମୟରେ ଅଭାବୀ ଲୋକମାନେ ଯେଉଁମାନଙ୍କର ନିହାତି ମାନେ ଦରକାର, ଯେଉଁମାନଙ୍କର ଅଭାବ ଅଛି, ସେମାନେ କେମିତି ଚଳୁଛନ୍ତି କେଜାଣି, ତାଙ୍କୁ ଖାଲି ଭଗବାନ ଖାଲି ସାହା ହୁଅନ୍ତୁ, ଭଲରେ ରୁହନ୍ତୁ ସମସ୍ତେ ଆଉ, କ'ଣ କରିବା? ଏତିକି 2 ଖଣ୍ଡ ପରିବା, କ'ଣ ଏତିକି ହେଲା 400 ଟଙ୍କା। ବର୍ତ୍ତମାନ ଷ୍ଟାଡିୟମ୍ ପାଖରେ ଏଇ ଯେଉଁ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଗଛ ହେଲା, ଏଇ ଯେଉଁ ଫୁଲ କଣ୍ଟା ହେଲା, ଜମା ଆଙ୍କଠୁ ନିଅନ୍ତୁନି, ଏମାନେ ଲୁଟୁଛନ୍ତି, ମାନେ ଯେଉଁ କୁହନ୍ତି ଭରା ଲୁଟିବା, ଏମାନେ ଲୁଟୁଛନ୍ତି ପୁରା। ତ ଆପଣମାନେ ଦେଖିଥିବେ ଆମ ଘରେ ଯେଉଁ ମୁଁ ଯେଉଁ ମନି ପ୍ଲାଣ୍ଟ ଲଗେଇଛି, ସେ ମନି ପ୍ଲାଣ୍ଟ ମୁଁ ସବୁ କିଣିଛି ଗୋଟେ ଗଛ 20 ଟଙ୍କାରେ। ଏଠି ଯେତେବେଳେ ମୁଁ ଆସିକି ପଚାରିଲି ନା, ମୋତେ କହିଲେ 95 ଟଙ୍କା। ମୁଁ କହିଲି 95 ଟଙ୍କା, ମୁଁ କ'ଣ ମଫ 95 ଟଙ୍କା କ'ଣ ବି, ମାନେ ସେ କ'ଣ ଭାବିଲା କେଜାଣି, କହିଲା 95 ଟଙ୍କା। ଆଉ ଯେଉଁ ଫୁଲ କୁଣ୍ଡ, ମାନେ ଭାଇ ଯେଉଁ ରେଟ୍ ନେଉଛନ୍ତି, ସବୁଠୁ ଭଲ ଯଦି ପ୍ଲାଷ୍ଟିକ ଦରକାର ଚୌଧୁରୀ ବଜାର ଯିବ, ବଢ଼ିଆ ସେ ଫୁଲ କୁଣ୍ଡ ଭଲ କ୍ୱାଲିଟି ବାଲା ଦେଖି ନେଇ ଆସିବ, ବହୁତ ଦିନ ଯିବ, ଏମାନଙ୍କଠୁ ଜମା କିଣିବ। ଯେତିକି ଦୋକାନ ସବୁ ତିକ ଲୁଟେରା, ମାନେ ଡହରାମିରେ ଗୋଟେ ସୀମା ଦେଇ ଏତେ ଲୁଟୁଛନ୍ତି, ଭୟଙ୍କର ଲୁଟୁଛନ୍ତି। ତେଣୁ ରିକ୍ୱେଷ୍ଟ କରୁଛି ଜମା ସେଠି ମାନେ କିଣିବା ଆଗରୁ ଗୋଟେ ଦିନ ଜାଗାରେ ବୁଝିକି ଦେଖନ୍ତୁ, ମାନେ ଏମିତି ଆମ ସିଟିରେ ରେଟ୍ କମ୍, ଏଠି ରେଟ୍ ଅଧିକା। ମହେନ୍ଦ୍ର ସିଂ ଧୋନି ଆସିଛନ୍ତି କଟକ ଲିଙ୍କ ରୋଡ଼ରେ ଟିକେ ମୁଡ଼୍ ରିଫ୍ରେଶ କରିବା ପାଇଁ।
କାରଣ ୱାର୍କ ପ୍ରେସର ବହୁତ ଅଛି ନା ମ୍ୟାଚ୍ ମ୍ୟାଚ୍ ପ୍ରତି ସାର୍ ଟିକେ ଆସୁଛନ୍ତି ମୁଡ଼ ରିପ୍ରେସ୍ କରିବା ପାଇଁ ଆଉ କ'ଣ କରୁଛ ମ୍ୟାଗି କରୁଛ ସକାଳ ମ୍ୟାଗି ଗୁଡ଼ା କ'ଣ ଖାଉଛ ମ୍ୟାଗି ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି ନାହିଁ ତମ ବେଳେ ବହୁତ ଜିନିଷ ଖାଇବାକୁ ଇଚ୍ଛା ହେଉଛି ହଉ ଠିକ୍ ଅଛି ଖାଇଦିଅ ନା ମୁଁ ଖାଇବିନି ମୁଁ ଖାଇକି ଆଇଛି ବା ଜଳଖିଆ ଖାଇକି ଆଇଛି ଏକା ଏକା କ'ଣ ଯାଇଥିଲି ସେଠି ପୂଜା ହେଲେ ଚଣ୍ଡୀ ମନ୍ଦିର ସେଠି ଖାଇକି ଆଇନି ଆଉ ତ ବର୍ତ୍ତମାନ ଆମର ଲଗେଜ୍ ସବୁ ଓଦା କନାରେ ପୋଛା ହେଉଛି ଟିକେ ଧୂଳିମୂଳି ହେଇଛି ନା ହଁ ସେ ଏତେ ପକର ପକର ହଉନି ବଢିଆ ଅତି ବଢିଆ ସେ ପୋଛି ଦିଅ ଆମର ବଢିଆ ସେ ପୋଛି ଦେଲେ ଆମେ ଯିବା ପୁଣି ଭଲରେ ବୁଲିବା ନା ଆଉ ଓକେ ତ ବର୍ତ୍ତମାନ ଟାଇମ୍ ହେଇଛି ଦିନ 12:00 ହେଇଛି ଆଉ ମୋର ବହୁତ କାମ ଅଛି କାରଣ ମୋର ଏପର୍ଯ୍ୟନ୍ତ ପ୍ୟାକିଂ ଫ୍ୟାକିଂ କିଛି କରିନି ପ୍ୟାକିଂର ମୋର କିଛି ଡ୍ରେସ୍ ମେଟେରିଆଲ୍ କିଛି ପ୍ରୋବ୍ଲେମ୍ ନାହିଁ ମୋର ମେନ୍ ଟେନସନ୍ ହେଲା ମୋର ଇକ୍ୱିପମେଣ୍ଟ ସବୁ କ୍ୟାମେରା ହେଲା ଯେଉଁ ତା'ର ସବୁ ବ୍ୟାଟେରୀ ହେଲା ଚାର୍ଜିଂ ଫାର୍ଜିଂ ସେଗୁଡ଼ା ସହ ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଲ୍ୟାପଟପ୍ କିବୋର୍ଡ଼ଟା ଟିକେ ପ୍ରୋବ୍ଲେମ୍ ଥିଲା ସେଇଟା ନେଇକି ଏବେ ସଜାଡ଼ିକି ଆସିଲି ତ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି ଦେଖାଯାଉ କ'ଣ ହେଉଛି ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମୋର ଯେଉଁ ଇକ୍ୱିପମେଣ୍ଟ ଯୋଡ଼ା ଯୋଡ଼ା ନେଉଛି କ'ଣ କ'ଣ ରେଡ଼ି କରି ଦେଖାଉଛି ଆଉ ତ ଏଇ 6 ହେଲା DSLR ବ୍ୟାଟେରୀ ଆଉ ଏଇ 4 ହେଲା DJI Osmo Action ବ୍ୟାଟେରୀ ଆଉ ଏ ମେନ୍ ସେଟଅପ୍ଟା ତ ଯାହା ହେଲେ ନେବାକୁ ପଡ଼ିବ ଏବେ ଲ୍ୟାପଟପ୍ ଦେଖାଉଛି ମୋର 2012 କଳି ଯୁଗ ତ ନୁହେଁ ସତ୍ୟ ଯୁଗର ଲ୍ୟାପଟପ୍ ତ ଏଇଟା ହେଲା ମୋ 2012 ଲ୍ୟାପଟପ୍ ତ ଷ୍ଟିକର ଫିକର ଯାଇଛି ଏଇଟା ରେଡ଼ିୟମ୍ ବୋଲି ଏମିତି ରିଫ୍ଲେକ୍ସନ୍ ହେଉଛି ତ ଏଇଟା କଲର୍ ଅଛି ହେଲା ତ ରେଡ଼ିୟମ୍ ବୋଲି ରିଫ୍ଲେକ୍ସନ୍ ହେଉଛି ଆଉ ଏମିତି କିଛି କଣ୍ଡିସନ୍ ଅଛି ଆର ମେନ୍ ବୋଲି ଆର ବ୍ୟାଟେରୀ ଖରାପ ଅଛି ହେଲା ତ ବ୍ୟାଟେରୀ ଖରାପ ଅଛି ଆକୁ ତୁମେ ଡେସ୍କଟପ୍ ଭଳିଆ ମାନେ ଚାର୍ଜର ଲଗେଇକି ହିଁ ୟୁଜ୍ କରିପାରିବ ତ ବିନା ଚାର୍ଜର ତୁମେ ୟୁଜ୍ କରିହେବନି ତ ମୁଁ ଏବେ ଚାର୍ଜର ଲଗେଇ ଲାଗି ଦେଖେ ହେଉଛି ନା ବର୍ତ୍ତମାନ ଦେଖିପାରୁଥିବେ ନର୍ମାଲ୍ ଜିନିଷ ବି କିଛି ଖୋଲୁନି ମାନେ ନର୍ମାଲ୍ ଜିନିଷ ବି କାଟିଲାଠୁ ଏତେ ପ୍ରୋବ୍ଲେମ୍ ହେଉଛି 2GB ରାମ୍ ଆଉ କେଉଁଠି ତା'ର କ'ଣ ସପୋର୍ଟ ହେବ ଆଉ ମୋ ସଫ୍ଟୱେର୍ ବି ଟୋଟାଲି ଚାଲୁନି ଦେଖିପାରୁଛି ସେତେବେଳେ ବୁଲୁଛି ମାନେ ମାନେ କ'ଣ କହିବ 2GB ରାମ୍ ନା ତ ଚିନ୍ତା ବଢ଼ିଗଲାଣି ମୋର ମୁଁ ବାଙ୍ଗାଲୋରରେ କ'ଣ କରିବି ଏଡ଼ିଟ୍ କେମିତି କ'ଣ କରିବି ଏତେ ବଡ଼ ବଡ଼ ଫାଇଲ୍ ଗୁଡ଼ା ସବୁ ମାନେ ଯାହା ବି ହେଲେ ବ୍ଲଗିଂ ତ ମାନେ ର ଫାଇଲ୍ ଗୁଡ଼ା ତ 8-15 GB ହେଇଯିବ 15 GB ଆଗରେ ତା ଆଉ ମେନ୍ ଭିଡ଼ିଓ ତ ଯେଉଁଟା ଫାଇନାଲ୍ ଆଉଟପୁଟ୍ ସେଇଟା ବି 2GB 3GB ହେଇଯାଏ ତ କ'ଣ କେମିତି କରିବି ମୁଣ୍ଡରେ ପୁରା ମୋର ଚିନ୍ତା ବସିଲାଣି ଏଇ ଲ୍ୟାପଟପ୍ ନେଇକି ଯଦି କାମ କରିବା ତ ପସିବୁଲ୍ ନୁହେଁ କାରଣ ଆର ପ୍ଲେ ବ୍ୟାକ୍ କିଛି କରିପାରିବନି ରାମ୍ ଯେହେତୁ ଏତେ ସ୍ଲୋ ତୁମେ ଯେତିକି ଏଡ଼ିଟ୍ କରୁଛ ପଛକୁ ନେଇକି ଦେଖିପାରିବନି ଆଉ ଏବେ ସେ ଷ୍ଟେଜ୍ରେ ନାହିଁ ଯେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଲ୍ୟାପଟପ୍ କିଣିବାନି 6 ଟ୍ରିପ୍ରେ 7 ଟ୍ରିପ୍ରେ ଗୋଟେ ଲ୍ୟାପଟପ୍ କିଣିବାଟା କାହିଁ ୱାଇଜ୍ ଡିସିଜନ୍ ନୁହେଁ ଆଉ ତ ବର୍ତ୍ତମାନ ଏଇ ଚିନ୍ତାରେ ଅଛି କେମିତି କ'ଣ ଲ୍ୟାପଟପ୍ଟା କେମିତି କ'ଣ ଯୋଗାଡ଼ କରିବି ତ ବର୍ତ୍ତମାନ ଗୋଟେ ସାଙ୍ଗ ସାଙ୍ଗରେ କଥା ହେଲା ଯେ ସାଙ୍ଗ କ'ଣ ଗୋଟେ ଜୁନିୟର ପିଲାଟା ତା'ର ଗୋଟେ ଗେମିଂ ଲ୍ୟାପଟପ୍ ଅଛି ମୁଁ କହିଲି ଭାଇ ଦେ ତୋ ଲ୍ୟାପଟପ୍ ଦେ 6 ପାଇଁ ନେବି ଟଙ୍କା 3000 ଦେବି ତୁ ପଇସା ଦେବ ଯେ ମୋର କାମରେ ଲାଗିବାର ଅଛି ତ ଏହା ହେଲା ଫାଇନାଲ୍ ଯେ ଲ୍ୟାପଟପ୍ଟା ମୁଁ ଗୋଟେ ଗେମିଂ ଲ୍ୟାପଟପ୍ ଗୋଟେ ଭଡ଼ାରେ ନେଇକି ଯାଉଛି ତ ସେଠି ଯାହା ବି ହେବ ତା ଦେହରେ ପୁରା ସ୍ମୁଥଲି କାମ ହେଇଯିବ ଗେମିଂ ଲ୍ୟାପଟପ୍ ନା ତ ମସ୍ତ କାମ ହେଇଯିବ ମକ୍ଖନ ଭଳିଆ କିଛି ପ୍ରୋବ୍ଲେମ୍ ହେବନି ଏଡ଼ିଟିଂର ବନ୍ଦୋବସ୍ତ ହେଇଗଲା ଆଉ ସେଠି ଗଲା ପରେ ଜଣାପଡ଼ିବ ନେଟୱାର୍କର ସିଷ୍ଟମ୍ କ'ଣ ସେଟା ଦେଖିକି ସେଇ ହିସାବରେ କାମ ଆଗକୁ ବଢ଼େଇବା ଆଉ ଓକେ ତ ବର୍ତ୍ତମାନ ଏଇ ଲ୍ୟାପଟପ୍ଟିକୁ ଆମେ ସମାଧି ଦେଇଦେବା ଲ୍ୟାପଟପ୍ଟା ଖରାପ ନୁହେଁ ଲ୍ୟାପଟପ୍ଟା ଆକ୍ଚୁଆଲି ଏଇ ଲ୍ୟାପଟପ୍ଟା ମାନେ ଗେମିଂ ହେଲା ଏଡ଼ିଟିଂ ହେଲା ଆଇ ସେଥିପାଇଁ ପ୍ରୋବ୍ଲେମ୍ ନହେଲେ ନର୍ମାଲ୍ ୟୁଜେସ୍ ପାଇଁ ଡକ୍ୟୁମେଣ୍ଟରୀ ହେଲା ମାନେ ତୁମର ଯେଉଁ ଭିଡ଼ିଓ ଫିଲ୍ମ ଦେଖିବା ପାଇଁ ସେଥିପାଇଁ ଏକଦମ ମସ୍ତ ଲ୍ୟାପଟପ୍ଟା ଅଛି ମୁଁ ବାଙ୍ଗାଲୋର ଫେରିଲା ପରେ ଲ୍ୟାପଟପ୍ଟା ବିକ୍ରି କରିଦେବି ତ ନୂଆ ଲ୍ୟାପଟପ୍ କିଣିବା କିଛି ପ୍ଲାନ୍ ନାହିଁ ହେଲା ତ ମୁଁ ତ ସବୁବେଳେ ଟ୍ରିପ୍ରେ ଯାଉନି ନା କେଉଁ ବର୍ଷକୁ ଥରେ 2 ଯାଏ ତ ନୂଆ ଲ୍ୟାପଟପ୍ କିଣିବାର ଚାନ୍ସ ନାହିଁ ତ ଏତିକି କହିକି ଆମେ ଏଇ ଲ୍ୟାପଟପ୍ଟାକୁ ଆମେ ସଟ୍ଡାଉନ୍ ମାରିଦେଉଛୁ ସଟ୍ଡାଉନ୍ରେ ବି ମାନେ ସେଇ ପ୍ରୋବ୍ଲେମ୍ ହେଉଛି ମାନେ ସଟ୍ଡାଉନ୍ରେ ବି ସିଏ ଦେଖୁନ ବ୍ୟାକ୍ଗ୍ରାଉଣ୍ଡ ନେତେରିକା ସଟ୍ଡାଉନ୍ ବି ହେଉନି ନା କ'ଣ ସଟ୍ଡାଉନ୍ ନେଇ ପ୍ରୋବ୍ଲେମ୍ ହେଉଛି ହଁ ତ ବର୍ତ୍ତମାନ ମୁଁ ଯାଉଛି ଯେଉଁ ଲ୍ୟାପଟପ୍ ଗେମିଂ ଲ୍ୟାପଟପ୍ଟାକୁ ଭଡ଼ାରେ ଆଣିବା ପାଇଁ ତ ଦେଖାଉଛି ଆଉ ତ ସାର୍ ଏବେ ଲ୍ୟାପଟପ୍ର ଡିଲ୍ଟା କୁହନ୍ତୁ ମାନେ ମୁଁ ଯେଉଁ ରଖିବି 6-7 କେତେ କ'ଣ ରେଟ୍ ରହୁଛି ଆପଣଙ୍କ ରେଟ୍ କେତେ ଦିନ ରହୁଛି କ'ଣ କେତେ ରେଟ୍ ଦିନକୁ 500 ରେଟ୍ ଲାଗିଛି ଆଉ ଯାହା ଦବ ତ ମାନେ 500 ମାନେ ପର୍ ଡେ ପର୍ ଡେ 1000 ଆଚ୍ଛା ଏଇ ଲ୍ୟାପଟପ୍ ଦାମ କେତେ ଲକ୍ଷେ ଦେବି ଶଳାକୁ ଭିଡ଼ିଓ ଅନେଇଛି ବୋଲି କ'ଣ ଲକ୍ଷେର
ओके तो लैपटॉप रो समाधान हो गला एबे हमर पैकिंग प्रति ध्यान दे पैकिंग कोन छ अल्प दिन छोट मोट बैग पैक जोड़े ता ऊपर ध्यान देबा हो माने जिबा टाइम रे तुम कोन हो रहल मते बुझैलो तुम पैकिंग तो 15 दिन हेलाने तुम पैकिंग सरीची मोर जदी मु कहली मो टिके लेट हला मु आज करू तले एते तारे एते रागीबार कोन छ मते कथाडा बुझो अरे कहि न कहले पैकिंग केमती होबो मु जदी कहबी तुम ता भीतर रख तुम बुझी पारियो खट तले नि रख दो जदी पैकिंग करी करी अवस्था खराब मोर तो जिनस ना तो छाड़ मुझे आगुरी कही मेन सब अलिया पैकिंग है आरी कौन टा देख कौन टा अच्छी आरे आरे गोटे गोटे बढ़िया जिनस गोटे पाइली देखा तो आप गोटे बढ़िया जिनस देखी यिनसटा यहाँ सुमी मत 2019 बोधे 19 बर्थडे हाँ 19 जन्मदिन है ना 2019 मसीहा बर्थडे रे से मते एटा गिफ्ट करतला एटा रे कोन अछि देखौ छी गुट्टे गुट्टे फर्दा रे गुट्टे गुट्टे मोर फोटो तो आदे सब फोटो अछि एटा ला मोर छोटो वाला फोटो देख पाते के शांत शिष्ट भद्र पाटा एवं भी भद्र पा अच्छे तो यहाँ है मोर मुझे जो रईड्रे जाऊँ यहाँ मोर रईडिंग फोटोटा था एमती बहुत सारा फोटो बढ़िया बढ़िया फोटो सब ये आउ गए रईडिंग फोटो दे खाऊ को मिक्सचर राग हो खाओ किछि नै हला किंतु राति रे सुगंधमय बाष्प छाड़ी हला ना ना सत कथा कह तुम खाओ किछि मना नै राति रे जंती सुगंधमय बाष्प छाड़ी जानी सुमी गुलुआई जो नुआ वीडियो देखुची जोटा मोर गोटे छोटिया माने कौन छोटिया पार्ट अच्छे तो बर्तमान मु राग मिक्सचर खाऊ सुमी अधा मैंने अलमोस्ट गिने यहाँ सेकेंड फेज सुमी आनी खाई सारा मैंने आज रात छाड़ कौन कह मो नाकटा आज फाटब ओके तो मिक्सचर आसिक मस्त खिया पिया भी सरला तो आज कौन षष्ठी ना सप्तमी आज षष्ठी ना सप्तमी तो आज है षष्ठी दुर्गा माँ का दशहरार षष्ठी आज मानने एंटायर मार्केट भिड़ कितु कौटी से जाकजकमक ना से मैंने कौटी से रोशनी ना कौट मैं से जो खुशी माहौलटा दुर्गा पूजा जो दशहरार माहौल टोटाल कौट ना खाली भिड़ अच्छी चलो किंतु से दुर्गा पूजार खुशीटा ना अब तो आज जो बुलाबूली है मैं जहाँ भी आम बाहर गलु टे देखिलु मार्केट फार्केट मैंने मनटा भल लगे कारण से खुशी ना से बाजा फाजा कौट बाजुनि जो तुरी जो बाजे से जो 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 चूरी जो तुरी बाजे ढोल बाजे से जो बाजे साउंड ना तो मेन कथा मुझे बहुत मिस कर मेलोडी गला मुझे मेलोडी आगे बहुत देखुली लास्ट किसी वर्ष होगा देखी कि मेलोडीटा मत बहुत भल लगे जो मैंने मुझे बेले मुझे ट्राए भी कै सी पूरा एकदम जो जो स्टाइल कहते मत बेले ट्राए कै मस्त लगे कि जो मैं डायलॉग डिलीवरीटा कटक अड़शार अच्छा कहे सब हिंदी जी हाँ दोस्तों तो चलिए शुरू करते हैं आज की संध्या के रंगारंग कार्यक्रम तो अभी हम आपको पेश करने वाले हैं एक चमकदार भड़कदार गाने गाने की बोल है झीलेली झीलेली हयु हयु झीलेली मैंने यही एक्सेंटा मैंने एतिक एंड ना आगे आहरी अच्छी गीत ना आवास कहे कहे तो ये गाने को फेस करने के लिए आ रहे हैं डॉक्टर मनोज कुमार मनोज कुमार भी सड़ा टेंशन मु डॉक्टर ना सिंगर तो एमती बहुत मजा लगे मेलोडी टाइम तो नाच गीत बढ़िया लगुला से खुशी आउ नाई रे भाई ओ भाई तो बर्तन गोटे एत बढ़िया कमेडी जिनस है कौच कौन बो ते कह तो विषय आम अडियस मानू कौन कह तुम बो कह तू आज पलू मैंने तुम बो कह तू कल पलू तो गीत फीत कि मो फोन टे लोड लाड करदे मु मोर आराम से शुणी मुझे हाँ ठीक अच्छे तो गीतर लिस्ट देखा तो गीतर लिस्ट है दूरे बुकुरे आरे प्रिया थरे मो साथी रे तू मोर कला ठाकुर पुआ मोर कला ठाकुर तू मो आखिर तारे आउ अंजाना जाग गन
ଏଇଟା କ'ଣ ଅଜାଗା ମନ ଗମନି ଏଇଟା କ'ଣ ଲେଖା ହେଇଛି ଆଗମନି କ'ଣ ଏଇଟା କ'ଣଟା ପଢ଼ିଲୁ କ'ଣ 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 କିନ୍ତୁ ଏବେ ମଜା କଥା ହେଲା ମୋ ବୋଉ ମତେ କହିଲା ଯେ ଗୋଟେ ଗୀତ ଲେଖିପାରିଲିନି ତା ନାଁ ଜାଣିନି ତତେ କହିଲି ଗୀତଟା ଗାଉଛି ତୁ ୟୁଟ୍ୟୁବରେ ହଉ କି ତୁ ଯୋଉଠୁ ତୁ ଖୋଜିକି ମତେ ମୋର ଗୀତ ଦରକାର ମୁଁ କହିଲି ଠିକ ଅଛି ଗା ତାପରେ ମୋ ବୋଉ ଗୀତ ଗାଇବା ଷ୍ଟାର୍ଟ କଲା ତେରା ମେରା ଏନଡ କୁଏନଡ କୁଏନଡ ତୁ ପାନଡ କୁଏନଡ କୁଏନଡ କୁ ମାନେ ହସି ହସି ମୋ ପେଟ ଦରଜ ହେଇଗଲା ସେ ଗୀତର ଲିରିକ୍ସ କିଛି ନା ତେରା ମେରା କହିକି ତାପରେ ଏନଡ କୁନଡ କୁନଡ କୁ ମାନେ କ'ଣ ମୋତେ ବୁଝା ସେ ଗୀତଟା ମାନେ କ'ଣ ଭାବିକି ତୁ ମୋତେ କହିଲୁ ଏ ଯେଉଁ ଆନଡ କୁନଡ କୁନଡ ମାନେ ସେ କ'ଣ ନା ସେଇଟା ହିନ୍ଦୀ ନା ଓଡ଼ିଆ ନା ତେଲୁଗୁ ବଙ୍ଗାଳୀ ମାନେ କ'ଣ ସେଇଟା ନା ତମେ ତୁ ଗୀତର ତୁ ମୋ ଗୋଟେ ଆପଣଙ୍କୁ ମୁଁ କହିବି ଗୋଟେ ଗୋଟେ ଗୀତର ନାଁ ହେଲା ତେରେ ସନମ ମାନେ ଆପଣ ତେରେ ସନମ ଖୋଜିବେ ଇଏ ମୋତେ କହ ତେରେ ସାନଣ ଏନାଣ ଏନାଣ କ'ଣ ପାନ ତୁ ଆଣ ମୋ ମଣିଷ ମାନେ କ'ଣ ସିରିୟସ୍ ମାନେ ମୁଁ ଆଜି ମୁଁ ବି ସତରେ ମୁଁ ଏଡ଼େ ଗୋଟେ ବୋକା ଲୋକ ମୁଁ ବି ଖୋଜୁଛି ୟୁଟ୍ୟୁବରେ ବି ଯେଉଁ ତାର ଯେଉଁ ଅଡ଼ିଓ ସର୍ଚ୍ଚ ଅଛି ମୁଁ ସେଠି ଯାଇକି ତେରେ ମେରେ ଏନାଡ଼ କୁନେଡ଼ କୁନେଡ଼ ତୁ ତୁ ଏନାଡ଼ ମୁଁ ଏନାଡ଼ ଏମିତି ହେଉଛି ୟୁଟ୍ୟୁବ୍ ଭାବୁଥିବ କି ପଗଲ ଛ ଲୋକ ମାନେ ଅଲଗା ପ୍ରକାର ଆଇଟମ୍ ଦେବ ବୁଝିଲ ଟିକେ ଫାଇନାଲ୍ ସେ ଗୀତ ନାଁଟା ମନେ ପଡ଼ିଲାନି ନା ମନେ ପଡ଼ିଲାନି ଗୀତ ବୋଲି ଆଉ ଥରେ ଟିକେ ବୋଲି କ'ଣ ସେ ମଧୁର ଦାନ ଦାନ ନା ପାନ ତ ଆଜିର ଆମର ଡିନର ହେଲା ଚକୁଳି ପିଠା ଆଉ ଆଳୁ ଭଜା ଓହୋ ତ ମସ୍ତ ଖିଆପିଆ ସରିଗଲା ଆଉ ଟାଇମ୍ ହେଲାଣି ଏବେ ରାତି 10 ହେଲାଣି ପ୍ୟାକିଂ ଫ୍ୟାକିଂ ତ ଅଲମୋଷ୍ଟ ସରିଯାଇଛି ତ ଏବେ ଖାଲି ମେନ୍ ହେଲା ଏଡିଟିଂଟା ବାକି ଅଛି ଏଇ ବ୍ଲଗ୍ଟା ଏଡିଟ୍ କରିକି ଅପଲୋଡ଼ ମାରିକି ସ୍କେଡ୍ୟୁଲ୍ ମାରିଦେବି ଯେମିତି ଠିକ 8 ବେଳେ ଅପଲୋଡ଼ ଅଟୋମେଟିକ୍ ତାର ଆସିଯିବ ତ ଏମିତି କିଛି ଲଗେଜ୍ ସେଟଅପ୍ ଅଛି ଏଇଟା ହେଉଛି ଗୋଟେ ବଡ଼ ଟ୍ରଲି ବ୍ୟାଗ୍ ନେଇଯାଇଛୁ ଆଧିଅରେ ମୋର ସୁମିର ସବୁତିକ ଡ୍ରେସ୍ ପେସ୍ ଆସିଗଲା ଆଉ ଏଥିରେ ମୋର ସବୁ କ୍ୟାମେରା ଇକ୍ୟୁପମେଣ୍ଟ କ୍ୟାମେରା ଗିଅର୍ ସବୁ ଆସିଛି ମୋବାଇଲ୍ରେ ତ ସୁଟ୍ କରେ ଆଧିଅରେ ମେନ୍ ଅଛି DSLR ଅଛି ଆଉ ଲ୍ୟାପଟପ୍ ଅଛି ଏଗୁଡ଼ା ସବୁ ଅଛି ଆଉ ଓକେ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି କାରଣ ଯେତେ ଜଲ୍ଦି ଏଣ୍ଡ କରିବି ସେତେ ଜଲ୍ଦି ଏଡ଼ିଟ୍ କରିବି ସେତେ ଜଲ୍ଦି ଶୋଇବି କାରଣ ରାତିରେ ଫ୍ଲାଇଟ୍ ଆମର ଅଛି ପୁରା ଭୋରୁ ଫ୍ଲାଇଟ୍ ଅଛି ଫ୍ଲାଇଟ୍ ଏକ୍ଜାକ୍ଟ ଫ୍ଲାଇଟ୍ ଅଛି 6:30 ବେଳକୁ ତ ଆମକୁ ରାତି 4 ଉଠିକି ହିଁ ସବୁ ଯିବାକୁ ପଡ଼ିବ ସେଠି କାରଣ ଏବେ ଗୋଟେ ବୋର୍ଡିଂ ମାନେ ଚେକିଂ ବହୁତ ବଢ଼ିଯାଇଛି ପ୍ରୋବ୍ଲେମ୍ ହେଉଛି ତ ଆମେ କିଛି ରିସ୍କ ନେବାକୁ ଚାହୁଁନୁ ତ ଆମେ ଠିକ 4 ବେଳକୁ ଏୟାରପୋର୍ଟରେ ପହଞ୍ଚିବୁ ତ 4 ବେଳେ ଏୟାରପୋର୍ଟରେ ପହଞ୍ଚିବାକୁ ହେଲେ ତ ଆଗରୁ ରେଡ଼ି ହେବାକୁ ପଡ଼ିବ ନା ତ ଓକେ ଗାଇଜ୍ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଛି ତାହେଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ ତ ନେକ୍ସଟ ବ୍ଲଗ୍ ସିଧା ବାଙ୍ଗାଲୋରରୁ ଷ୍ଟାର୍ଟ ହେବ ଓକେ ଗାଇଜ୍ ସି ଇନ୍ ଦ ନେକ୍ସଟ ବ୍ଲଗ୍ ଟିଲ୍ ଦେନ୍ ଟେକ୍ କେୟାର ବାଏ ବାଏ।